ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲ ଥିବେ। ମୁଁ ଜ୍ୟୋତ୍ସ୍ନା, ମୁଁ ଓଡ଼ିଆ ଭିଲେଜ୍ ବ୍ଲଗର ଜ୍ୟୋତ୍ସ୍ନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏବେ ମୋର କାମ ସାରି ଆସିଯାଇଛି, ଯାହା ସକାଳର କାମ ଓଳିଆ ଓଳି ସବୁ କରିଦେଇଛି ଆଉ ଠାକୁର ପୂଜା କରିସାରିଲାଣି। ତ ଏବେ ବାଜିଲାଣି 7:30 ହେଇଗଲାଣି। ତ ମୁଁ ଆପଣମାନଙ୍କ ସାଙ୍ଗରେ ମୋ ଡେଲି ରୁଟିନ୍ ସେୟାର କରୁଛି, ଯାହା ଯାହା ମୁଁ ଡେଲି ଯାହା କରେ ଘରେ ସେଇଆ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ତ ଏବେ ଚାଲନ୍ତୁ, ଆଜି ମୁଁ ଏଇଠୁ ଭିଡ଼ିଓଟି ଷ୍ଟାର୍ଟ କରୁଛି। ମୁଁ ଭିଡ଼ିଓ ବନ୍ଦ କରିଦେଇଥିଲି, କରୁନଥିଲି, ଦେହ ଭଲ ନଥିଲା, ତ ଆଜିଠୁ ଷ୍ଟାର୍ଟ କଲି। ଚାଲନ୍ତୁ ଯିବା, ମୁଁ କ'ଣ କ'ଣ କରୁଛି ସେୟାର କରିବି। ତ ମୁଁ ଏଠି ଶାଗୁ ପାମ୍ପଡ଼ କରିବି ବୋଲି ଶାଗୁ 100 ଗ୍ରାମ ନେଇଯାଇଛି। ତାକୁ ପ୍ରଥମେ ପାଣିରେ ଟିକେ ଭଲସେ ଧୋଇଦେଲି, 2-3 ଥର ଧୋଇ ଦେଇଛି। ତାପରେ ଏଠି ଧୋଇ ଦେଉଛି ଭଲସେ, ଦେଖିପାରୁଥିବେ ଆପଣମାନେ। ତ ଧୋଇ ସାରିଲା ପରେ ବସେଇଦେଲି, ତ ଫୁଟିଗଲା ଭଲସେ। ଫୁଟିଗଲା ପରେ ମେଲ୍ଟ ହେଇଗଲା ଶାଗୁଦାନାଟା। ମେଲ୍ଟ ହେଇଗଲା ପରେ ତା ଦେହରେ ଟିକେ ଲୁଣ ପକାଇଦେଲି ସ୍ୱାଦ ଅନୁସାରେ। ତ ଲୁଣ ଟିକେ ପକାଇକି ଆଉ ଟିକେ ଭଲ ଲାଗି ଘାଣ୍ଟିକି ଘାଣ୍ଟିଲି, ତାକୁ ଫୁଟେଇଲି। ତଳେ ଲାଗିଯିବ, ତାକୁ ବାରମ୍ବାର ଘାଣ୍ଟିବାକୁ ପଡ଼ିବ। ତ ଲୁଣ ପକାଇଦେଲି ଏଠି ସ୍ୱାଦ ଅନୁସାରେ। ତାପରେ ତାକୁ ଘାଣ୍ଟିଲି ଭଲସେ। ତ ହେଇସାରିଲା ପରେ ତାକୁ ଟିକେ ଥଣ୍ଡା ହେବା ପାଇଁ ହେଇସାରିଲା ପରେ ତାକୁ ଓହ୍ଲେଇ ଦେଲି। ତାପରେ ତା ଦେହରେ ଟିକେ କଳା ଜିରା, ତାପରେ ଟିକେ ଲଙ୍କାଗୁଣ୍ଡ ପକାଇକି ଗୋଳେଇକି ରଖିଦେଲି। ଥଣ୍ଡା ହେବାକୁ ଛାଡ଼ିଦେଲି। ଥଣ୍ଡା ହେଇସାରିଲା ପରେ ତାକୁ ନେଇକି ଛାତ ଉପରେ ନେଇକି ପକାଇଲି ଗୋଟେ ଜରିରେ। ଜରି ଉପରେ ଚାମଚରେ ବଡ଼ି ଯେମିତି ପକାଏ ସେମିତି ଚାମଚରେ ଥୋଇକି ପକାଇଲି। ଆଉ ଦେଖିପାରୁଥିବେ ଏଇଠି ପକାଇକି ସବୁ ଗୋଳେଇ ଦେଲି। ତାପରେ ତାକୁ ଛାଡ଼ିଦେଲି ଥଣ୍ଡା ହେବା ପାଇଁ। ଫ୍ଲେଭର୍ ଭଲ ଆସିବ ବୋଲି, ପାମ୍ପଡ଼ଟା ଭଲ ଲାଗିବ, ଟେଷ୍ଟ ଲାଗିବ। କଳା ଜିରା ଆଉ ଲଙ୍କା ଗୁଣ୍ଡ ଟିକେ ପକାଇଦେଲି। ଆପଣମାନେ ଚାହିଁଲେ ଆଉ କ'ଣ ଦେଇପାରିବେ ସେଥିରେ ମସଲା, ମୁଁ ଏତିକି ଦେଲି। ଆଉ ଭଲ ଟିକେ ଘାଣ୍ଟି ଦେଲି, ଲାଗିଯିବ ତ। ଏଠି ମୋର ଚାହା ବସେଇଛି, ଚାହା ତାକୁ ଥଣ୍ଡା କରିବାକୁ ଥୋଇଦେଲି। ଥଣ୍ଡା କରିବି ତ ସେ ଟିକେ ଚାହା ବସେଇଦେଲି, ଚାହା ପିଇଲି, ଚାହା ତାଙ୍କୁ ଟିକେ ଦେଲି, ମୁଁ ଟିକେ ପିଇଦେଲି। ତାପରେ ପିଇ ସାରିଲା ପରେ ତାକୁ ଛାତ ଉପରେ ନେଇଗଲି, ଥଣ୍ଡା ହେଇଯାଇଥିଲା ତ ତାକୁ ନେଇଗଲି ଛାତ ଉପରକୁ। ଛାତ ଉପରେ ଗୋଟେ ଜରି, ବଡ଼ ଜରିଟେ ପକାଇ ତା ଦେହରେ ପକାଇଦେଲି। ଏଇଠି ପକାଇ ଦେଇଛି, ଆପଣମାନେ ଦେଖିପାରୁଥିବେ। ଚାମଚରେ ସବୁ ଥୋଇ ଦେଇଛି ଗୋଲ ଗୋଲ କରିକି, ଶୁଖିବ ଜଲ୍ଦି ଯେମିତି ଟିକେ ପତଳା ପତଳା କରି ଥୋଇଥିଲି। କିନ୍ତୁ ବର୍ଷା ଆସିବ ଜଲ୍ଦି ପଳେଇ ଆସିଲା। ଦେଖିପାରୁଥିବେ ଆପଣମାନେ, ସବୁ ହେଇଗଲା ମୋର ପାମ୍ପଡ଼ ପକାଇଦେଲି। ହାଏ ଫ୍ରେଣ୍ଡସ୍, କ'ଣ କରୁଛନ୍ତି ଆପଣମାନେ? ଏବେ ମୋର କାମ ସରିଗଲା, ରୋଷେଇବାସ ସବୁ ସରିଗଲା। ଭାବିଲି ଆଜି ଟିକେ କଥା ହେଇଯିବି। ତ ମୁଁ ସକାଳେ, ଏବେ ହେଇଗଲାଣି ଟାଇମ୍ 11:40 ହେଇଗଲାଣି। ତ ମୁଁ ସକାଳେ ଶାଗୁ ପାମ୍ପଡ଼ କରିବି ବୋଲି ପକାଇଥିଲି, ପକାଇ ଦେଇଥିଲି ଅଲରେଡ଼ି। ତ ଘଣ୍ଟେ 2 ଘଣ୍ଟା ଖରା ହେଲା, ତାପରେ ପୁଣି ବର୍ଷା ଉଠିକି ଆସିଲା। ସବୁ ଛାତ ଉପରେ ପୁଣି ଆଣିକି ପିଣ୍ଡାରେ ଶୁଖେଇଛି। କ'ଣ ହେଉଛି ଦେଖାଯାଉ। ଖରା ତ ଆଉ ହେବନି ବୋଧେ, ବର୍ଷା ଉଠେଇକି ଆସିଲାଣି। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆଣିକି ଛାତ ଉପରେ ପିଣ୍ଡାରେ ଏଠି ପକେଇଛି। ତ ମୋ ପୁଅ ଗାଡ଼ି ଚଲେଇବାକୁ କହୁଛି, ମାମା ମୁଁ ଏଇଠି ଗାଡ଼ି ଚଲେଇବି। ମୁଁ କହିଲି ସେ ମାଡ଼ି ଦେବୁ ଯଦି ନଷ୍ଟ ହେଇଯିବ। ନା ମୁଁ କ'ଣ ମାଡ଼ୁଛି, ମୁଁ ଦେଖିକି ଚଲାଉଛି। ସେ ଖାଲି ଗାଡ଼ି ଚଲାଉଛି, ଅଫିସରେ ବି ସେଇ ସେଇଠି ସେଇଠି ଚଲାଉଛି ଗାଡ଼ି। ମନା କଲେ ମାନୁନି। ତ ଫ୍ରେଣ୍ଡସ୍ ମାନେ, ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓଟି ରଖୁଛି, ନମସ୍କାର।